ଆରେ ଧନ ରାଗିନି, ରାଗିଲେ ତୋରି କ୍ଷତି ହବ, କାହାର କିଛି ହବନି। ଆମେ ମଣିଷ ଜୀବନ ପାଇଛୁ, ବହୁତ ଖୁସି। ଆମେ ସର୍ବଶ୍ରେଷ୍ଠ। ମଣିଷ କେତେ ରକମ କେତେ ପ୍ରକାର ରୂପ ବଦଳାଇଥାଏ। ତୁ ସେମିତି ଜମା କରିବୁନି ରେ ବାବୁ। କାହିଁକି ନା ମଣିଷକୁ ଚିହ୍ନିବା ବହୁତ କଷ୍ଟ। ସେ ତାଙ୍କୁ କୁହନ୍ତି ଦିମୁଣ୍ଡିଆ। ତ ମନ ଆଜି ଦୁଃଖ ଅଛି, କାଲି ଆଉ କାହାର ଦୁଃଖ ରହିବ। ତ ମନକୁ ଯିଏ କଷ୍ଟ ଦେଇଛି ପ୍ରଭୁ ଜଗନ୍ନାଥ ତାକୁ ବି ଦିନେ କଷ୍ଟ ଭୋଗିବାକୁ ପଡ଼ିବ। ସେ ମଣିଷ ଜାଣିନାହିଁ। ମୋ କଥା ମନ ଦେଇ ଶୁଣୁ। କିଛି ପଦେ ମୁଁ ତତେ କହିବାକୁ ଚାହୁଁଛି, ମନ ଦେଇ ଶୁଣୁ। ସବୁ କିଛି ସଜାଡ଼ିବା ସହଜ, କିନ୍ତୁ ଉଜୁଡ଼ି ଯାଇଥିବା ଜୀବନକୁ ଆଉ ଥରେ ଆଗ ପରି ସଜାଡ଼ିବା ସତରେ ବହୁତ କଷ୍ଟ। କାହାକୁ କଷ୍ଟ ଦେଇ ହୁଏତ 2 ଦିନ ମଜା ପାଇପାରିବୁ, କିନ୍ତୁ ମନେ ରଖିବା ଈଶ୍ୱରଙ୍କ ଯେଉଁ ଦିନ କଷ୍ଟ ଦେବେ ଜୀବନ ସାରା ଦୁଃଖରେ ରହିବୁ ରେ ବାବୁ। ସଂସାର ରୂପକ ରଙ୍ଗମଞ୍ଚର ଜୀବନ ଏକ ନାଟକ। ଯଦି ଆମେ ଏହାର କଥାବସ୍ତୁକୁ ବୁଝିବା, ତେବେ ଆମେ ସବୁବେଳେ ଖୁସି ହୋଇପାରିବା। ମନୁଷ୍ୟର ଭଲ ମନ୍ଦ ସ୍ୱଭାବ ବା ପ୍ରକୃତି ପାଇଁ 4ଟି କଥା ଆବଶ୍ୟକ: ବାତାବରଣ, ସାଙ୍ଗ, ବିଦ୍ୟା, ଗୁରୁ। ଏ ଜୀବନଟା ବି ଗୋଟେ ଚଲାପଥ, ଜଣା ନାହିଁ ଚାଲୁ ଚାଲୁ ତେବେ କିଏ ଥକିଯିବେ। ତେଣୁ ଗର୍ବ ଅହଙ୍କାର ଛାଡ଼ି ଅନ୍ୟର ସାହାଯ୍ୟ କରିବା। ସଭିଙ୍କ ଆଖିର ଲୁହ ନୁହେଁ, ବରଂ ଓଠରେ ହସ ଟିକେ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବୁଝିଲୁରେ ଧନ, କାହା ମନରେ କଷ୍ଟ ଦେବୁନି କି ଦୁଃଖ ଦେବୁନି। ଏ ଦୁନିଆରେ ଭଲ ମଣିଷଟେ ମିଳିବା ବହୁତ କଷ୍ଟ। ସେଥିପାଇଁ ତତେ କହୁଛି, ତୁ ଭଲ ମଣିଷଟେ ବନ।